ନମସ୍କାର ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭାରତରେ ଲଞ୍ଚ ହେଲା ଗୁଗଲ ପିକ୍ସେଲ 9 ସିରିଜ ସ୍ମାର୍ଟଫୋନ। ଏଥିରେ ବିଭିନ୍ନ ରଙ୍ଗର 4ଟି ନୂଆ ଫୋନ ଲଞ୍ଚ ହୋଇଛି। ଏହି ସିରିଜରେ ଫୋଲ୍ଡ ଭର୍ସନ ବି ଦେଖିବାକୁ ମିଳିବ। ଲଞ୍ଚ ହୋଇଥିବା 4 ଫୋନ ହେଲା ପିକ୍ସେଲ 9, ପିକ୍ସେଲ 9 ପ୍ରୋ, ପିକ୍ସେଲ 9 ପ୍ରୋ ଏକ୍ସଏଲ ଏବଂ ପିକ୍ସେଲ 9 ପ୍ରୋ ଫୋଲ୍ଡ। ତେବେ ଆସନ୍ତୁ ଦେଖିବା ଏହି ଫୋନ୍ସ ଗୁଡ଼ିକର ପ୍ରାଇସ୍ ଆଉ ଫିଚର୍ସ ବିଷୟରେ। ମଙ୍ଗଳବାର 13 ଅଗଷ୍ଟରେ ଲଞ୍ଚ ହୋଇଛି ଗୁଗଲ ପିକ୍ସେଲ 9 ସିରିଜ ସ୍ମାର୍ଟଫୋନ। ପିକ୍ସେଲ 9, ପିକ୍ସେଲ 9 ପ୍ରୋ, ପିକ୍ସେଲ 9 ପ୍ରୋ ଏକ୍ସଏଲ ଏବଂ ପିକ୍ସେଲ 9 ପ୍ରୋ ଫୋଲ୍ଡ ଏଭଳି 4ଟି ମଡେଲ ଲଞ୍ଚ ହୋଇଛି। ସବୁଠାରୁ ବଡ଼ କଥା ହେଲା କମ୍ପାନୀ ଏହି ସମସ୍ତ ସ୍ମାର୍ଟଫୋନରେ 7 ବର୍ଷ ଯାଏଁ ଅପଡେଟ୍ ଦେବ ବୋଲି ଘୋଷଣା କରିଛି। ପିକ୍ସେଲ 9ରେ 12GB ରାମ୍ ମିଳୁଥିବା ବେଳେ ଅନ୍ୟ 3 ଫୋନରେ 16GB ରାମ୍ ରହିଛି। ପିକ୍ସେଲ 9କୁ କମ୍ପାନୀ 12GB ପ୍ଲସ୍ 256GB ଷ୍ଟୋରେଜ ସହ ଲଞ୍ଚ କରିଛି। ଏହା କେବଳ ଗୋଟିଏ ଭାରିଆଣ୍ଟରେ ରହିଛି। ପିକ୍ସେଲ 9ରେ 120Hz ରିଫ୍ରେଶ ରେଟ୍ ସପୋର୍ଟ ସହ 6.3 ଇଞ୍ଚର OLED ଡିସପ୍ଲେ ରହିଛି। ପ୍ରୋଟେକ୍ସନ ପାଇଁ ଏଥିରେ ଗରିଲା ଗ୍ଲାସ ଭିକ୍ଟର୍ସ 2 ଦିଆଯାଇଛି। ସ୍ମାର୍ଟଫୋନରେ ଗୁଗଲ ଟେନ୍ସର G4 ଏବଂ ଟିଟନ୍ M2 ସିକ୍ୟୁରିଟି ଚିପ୍ ରହିଛି। କ୍ୟାମେରାରେ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଏବଂ 48 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସ ଦିଆଯାଇଛି। ସେହିଭଳି 10.5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି ଏବଂ 45 ୱାଟ୍ ଫାଷ୍ଟ ଚାର୍ଜିଂ ସହ 4700 mAhର ବ୍ୟାଟେରୀ ସପୋର୍ଟ ଦିଆଯାଇଛି। ସେହିଭଳି ପିକ୍ସେଲ 9 ପ୍ରୋରେ 16GB ରାମ୍ ପ୍ଲସ୍ 256GB ଷ୍ଟୋରେଜରେ ରହିଛି, ଯାହାର ଦାମ 1,24,999 ଟଙ୍କା ରଖାଯାଇଛି। ଦୁଇଟି ଯାକ ପ୍ରୋ ମଡେଲ 4ଟି କଲର ଅପସନ ସହ ମିଳିବ। ଗୁଗଲ ପିକ୍ସେଲ 9 ପ୍ରୋରେ 6.3 ଇଞ୍ଚର ଡିସପ୍ଲେ ରହିଥିବା ବେଳେ ଏକ୍ସଏଲ ମଡେଲରେ 6.8 ଇଞ୍ଚର OLED ଡିସପ୍ଲେ ଦିଆଯାଇଛି। ଏଥିରେ ମଧ୍ୟ 120Hzର ରିଫ୍ରେଶ ରେଟ୍ ସପୋର୍ଟ ରହିବ। ଉଭୟ ମଡେଲରେ ଟେନ୍ସର G4 ପ୍ରୋସେସର ଏବଂ ଟିଟନ୍ M2 ସିକ୍ୟୁରିଟି ଚିପ୍ ଦିଆଯାଇଛି। ସ୍ମାର୍ଟଫୋନରେ 50+48+48 ମେଗାପିକ୍ସେଲ ଟ୍ରିପଲ ରିୟର କ୍ୟାମେରା ସେଟଅପ୍ ରହିଥିବା ବେଳେ 42 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ପିକ୍ସେଲ 9 ପ୍ରୋରେ 4700 mAh ବ୍ୟାଟେରୀ ଦିଆଯାଇଛି। ସେହିପରି ଏକ୍ସଏଲ ମଡେଲରେ 5060 mAh ବ୍ୟାଟେରୀ ସହ 45 ୱାଟ୍ ଫାଷ୍ଟ ଚାର୍ଜିଂ ଏବଂ ୱାୟାରଲେସ୍ ଚାର୍ଜିଂ ସପୋର୍ଟ ରହିଛି। ସେହିପରି ଗୁଗଲ ପିକ୍ସେଲ 9 ପ୍ରୋ ଫୋଲ୍ଡରେ 6.3 ଇଞ୍ଚର କଭର ଡିସପ୍ଲେ ଦିଆଯାଇଛି। ଏହା ସହ ଏଥିରେ 8 ଇଞ୍ଚର ଫୋଲ୍ଡିଂ ଡିସପ୍ଲେ ରହିଛି। ଏହା ବିଶ୍ୱର ସବୁଠାରୁ ବଡ଼ ଫୋଲ୍ଡିଂ ସ୍ମାର୍ଟଫୋନ ସ୍କ୍ରିନ୍ ବୋଲି ଗୁଗଲର ଦାବି ରହିଛି। ଉଭୟ ଡିସପ୍ଲେ HDR ସପୋର୍ଟ ସହ କର୍ନିଂ ଗରିଲା ଗ୍ଲାସ ଭିକ୍ଟର୍ସ 2 ସୁରକ୍ଷା ଦିଆଯାଇଛି। ଗୁଗଲ ଟେନ୍ସର G4 ଚିପ୍ ଦିଆଯାଇଥିବା ବେଳେ 16GB ରାମ୍ ଓ 256GB ଷ୍ଟୋରେଜ ସହ ଏହା ବଜାରରେ ଉପଲବ୍ଧ ହେବ। କ୍ୟାମେରା କଥା ଦେଖିଲେ 48 ମେଗାପିକ୍ସେଲ ୱାଇଡ୍ କ୍ୟାମେରା, 10.5 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସ ଏବଂ 10.8 ମେଗାପିକ୍ସେଲର 5x ଅପ୍ଟିକାଲ ଜୁମ୍ 20x ସୁପ୍ ରିଜଲ୍ୟୁସନ ଜୁମ୍ ବାଲା ଟେଲିଫୋଟୋ ସେନ୍ସର ଦିଆଯାଇଛି। ସେହିପରି ଫ୍ରଣ୍ଟରେ 10 ମେଗାପିକ୍ସେଲ କ୍ୟାମେରା ଦିଆଯାଇଛି। 45 ୱାଟ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ସହ 4650 mAhର ବ୍ୟାଟେରୀ ରହିଛି। ଏହା QI ସାର୍ଟିଫାଇଡ୍ ୱାୟାରଲେସ୍ ଚାର୍ଜିଂ ସପୋର୍ଟ କରିବ।